ଏମାନେ ଯେମିତି ଗରିବ ଥିଲେ ସେମିତି ରହିବେ। ଏମାନଙ୍କୁ ଟଙ୍କା ଗନ୍ଧଉଛି। ଆରେ ମୁଁ ଆଙ୍କ ଭଲ ପାଇକି ଟଙ୍କା ବାଣ୍ଟୁଥିଲି, ହେଲେ ମତେ ମାଡ଼ ମାରିକି ମୋ ହାତଟା ଭାଙ୍ଗିଦେଲେ। ସେ ଯୋଉ କଷ୍ଟ ହେଉଛି ବିଦ୍ୟାରଣ, କେହି କୁହ ନାହାନ୍ତି ଟି? ମୁଁ ଖସିକି ପଳେଇଆଇଛି ବୋଲି, ନହେଲେ ମୁଁ ସେ ଗାଁରେ ରକ୍ତର ବନ୍ୟା ସୃଷ୍ଟି କରିଦେଇଥାନ୍ତି। କିଏ କୁଆ ନାହାନ୍ତି କିରେ? ଆଉ ମୁଁ କେଠି ଚୁଚ୍ଛା କେମିତି ହେଉଛି ନା? ଆରେ ହେ ଓନାନି, ଆରେ ଗରିବ, ଆରେ ଗରିବ, ତମେ ଗରିବ ହେଇକି ମରିବ। ଆରେ ଗରିବ, ଆରେ ଟଙ୍କା ଦେଲି ଭୋଟ ପାଇଁ ଟଙ୍କାକୁ ରଖିଲ ନାହିଁ, ଟଙ୍କା ଦେଲି ଭୋଟ ପାଇଁ ଟଙ୍କାକୁ ରଖିଲ ନାହିଁ। ଏଇ ଓନାନି, ଆରେ ଭୋଟ ପରେ କିଏ ରକ୍ଷା କରିବ? ଆରେ ଗରିବ, ତମେ ଗରିବ ହେଇକି ମରିବ। ଆରେ ଗରିବ, ଏଇ ସଂଗ୍ରାମକୁ ଆମେ ଜିଣିଛୁ, ନୋଟ ଦେଇ ଦେଇ ଭୋଟ କିଣିଛୁ, ଯଦି ହାରିଗଲୁ କାହାକୁ ଛାଡ଼ିବୁନି। ଏଇ ଓନାନି, ଆରେ ଯଦି ହାରିଗଲୁ କାହାକୁ ଛାଡ଼ିବୁନି, ଦେଖିବି ଭୋଟ ପରେ କିଏ ରକ୍ଷା କରିବ। ଆରେ ଗରିବ, ଓନାନି, ଆରେ ଏଠି ତମମାନଙ୍କର ଗୋଟେ ଚେରାମି ହେଇଗଲାଣି। ମୋର୍ଚ୍ଛା କାହିଁକି ଏଠି ଡାଇଲଗ୍ ବାଜି କରୁଛି? ଆ ଟଙ୍କା ତ ନେଲନି, ସେତେବେଳେ ମାଡ଼ଟା ମାରିକି ମୋ ହାତ ଭାଙ୍ଗିଦେଲ। ମୁଁ ଯଦି ଖସିକି ପଳେଇ ନ ଆସିଥାନ୍ତି, ମୋ ଜୀବନ ନେଇଯାଇଥାନ୍ତେ। ଆ ଏତେ ମାରାତ୍ମକ ଲୋକ, ବା ଟଙ୍କା କେଉଁଠୁ କିଏ କାହିଁ ଯାଚିଲେ କିଏ ନିଏନି? କେହି କିଏ ନାହାନ୍ତି କିରେ? ନାରାୟଣ ନାରାୟଣ ନାରାୟଣ। ଆରେ ମାନବ, ତମେ କିଏ? ଏ ତମେ କ'ଣ ଯାତ୍ରା ପାର୍ଟିର ଖଳନାୟକ ଭଳିଆ ଦେଖାଯାଉଛ? ନାରାୟଣ ନାରାୟଣ। ଓନାନି, ନଭୁଲି, ତମେ କେହି ଜାଣିଲ ମୁଁ ଯାତ୍ରା ପାର୍ଟିର କଳାକାର ବୋଲି? ତମେ କେହି ଜାଣିଲ? ହୁ ଆର ୟୁ? ନାରାୟଣ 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 ନାରାୟଣ। ତମେ ଏଠି ଯେପରି ଆକ୍ସନ୍ କରୁଛ, ଇଏ ତ ରିଆକ୍ସନ୍ କରୁଛ, ଜଣାଯାଉଛି ତମେ ହେଉଛ ଯାତ୍ରା ପାର୍ଟିର ଖଳନାୟକ। ହେଲେ ତମେ ରାଇମୋହନ ଠାରୁ ଟିକେ କମ୍, ଆଉ ସେ ଯାତ୍ରା ଭିଲିଆନ ଠାରୁ ଟିକେ ବେଶୀ। ଓନାନି, ଏଇ ତମେ ସେ ଯୋଉ କ'ଣ ସିଏ ତା ନାଁଟି, ସେ ଭଣ୍ଡ ଯୋଉ ପିରତି ବାବା ଥିଲା, ତମେ ତାରି ଗେଟ ଅଫ୍ ସିଏ ନୁହଁନ୍ତି? ଆଉ ନାରାୟଣ ନାରାୟଣ ନାରାୟଣ, ମୁଁ ତା ଭଳିଆ ସମାଜକୁ ନଷ୍ଟ କରୁଥିବା ଭଣ୍ଡ ନୁହଁ, କି ତମ ଭଳିଆ ଗଣତନ୍ତ୍ରକୁ ନଷ୍ଟ କରୁଥିବା ଭଣ୍ଡ ନୁହଁ। ହେଲେ ତମେ ଇଏ ଭିକାରୀ ଭଳିଆ ହାତକୁ ଭାନ୍ଦି ଇଏ ଭଣ୍ଡ ଭଳିଆ ଯାହା ଭଣ୍ଡାମି କରୁଛ, ଲୋକେ ତମକୁ କହିବେ ଯାତ୍ରା ପାର୍ଟିର ଗୁଣ୍ଡା। ନାରାୟଣ ନାରାୟଣ। ଭିକାରୀ ନୁହଁ, ତମେ କିଛି ଜାଣୁନ କାହିଁ ଚୁଚ ଭିକାରୀରେ କହୁଛ? ମୋ ହାତଟା ଭାଙ୍ଗି ଦେଇଛି, ମୋତେ ବାଡ଼େଇକି ମୋ ହାତ ଭାଙ୍ଗି ଦେଇଛି। ଶୁଣ ନାରାୟଣ ନାରାୟଣ, ରଖ ତମେ ନାରାୟଣକୁ, ସୁଲଭ କଥା ଟିକେ। ମୁଁ କ'ଣ ଭିକାରୀ? ଆଉ ଭୋଟ ଯେଉଁ ହେଉନି ଆମର, ହଁ, ଆ ପଦପୁର ଯେଉଁ ଇଲେକ୍ସନ୍ ଆସିଛି, ମୁଁ ସେ ଭୋଟ ପାଇଁ ଭୋଟରମାନଙ୍କୁ 1000 ଟଙ୍କା ମୁଣ୍ଡ ପିଛା 1000 ଟଙ୍କା ଲାଗେ ବାଣ୍ଟିବାକୁ। ନାରାୟଣ ନାରାୟଣ ନାରାୟଣ, ତମେ ତ ସମାଜରେ ଯାହା କରୁଛ, ତମେ ଗୋଟିଏ କଳଙ୍କ ହୋଇକି ରହିଯିବ। ନାରାୟଣ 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 ନାରାୟଣ, ତମେ କାହାକୁ କହିବନି ମୁଁ 1000 ଟଙ୍କା ଲେଖା ନେଇକି ଭୋଟ ବାଣ୍ଟିବାକୁ ଯାଇଥିଲି ବୋଲି। ନାରାୟଣ ନାରାୟଣ, ତମେ ଚୋର ଭଳିଆ କାହିଁ କହୁଛ? ହଉ, ତମକୁ ମୁଁ 10,000 ଟଙ୍କା ଦେବି, ତମେ କହିବନି, ନହେଲେ ମୁଁ ସେପଟୁ ଯାତ୍ରା ପାର୍ଟିରୁ ତୋ ଗୁଣ୍ଡା ସାଜିକି ଆସିଛି ନେତାଙ୍କ ପାଇଁ କାମ କରିବାକୁ, ସେପଟେ ଯଦି ସିଏ ମୋ ମାଲିକ ଜାଣିବ ମୋତେ ରଖେଇଦେବନି? ନା, ଏପଟେ ନେତା ଯଦି ଜାଣିବେ ତାଙ୍କ ପାଖରେ ମୋତେ ରଖିବେନି, ମୁଁ କେଉଁ କୂଳକୁ ହେବି, ନା ଏ କୂଳକୁ ହେବି, ନା ସେ କୂଳକୁ ହେବି, ମୁଁ ଗୋଡ଼ ହାତ ଧରୁଛି, ତମେ କାହାକୁ କହିବନି। ନାରାୟଣ ନାରାୟଣ ନାରାୟଣ, ତମେ କ'ଣ ଭାବିଲ ମୁଁ ତମ ମନ୍ତ୍ରୀ MLAଙ୍କ ଭଳିଆ ଲାଞ୍ଚୁଆ, ନା ସରକାରୀ ଅଫିସରଙ୍କ ଭଳିଆ ଲାଞ୍ଚୁଆ? ନାରାୟଣ ନାରାୟଣ ନାରାୟଣ, ଇଏ ତମେ ଯଦି ଯାତ୍ରା କଳାକାର, ଇଏ ଯାତ୍ରାରୁ ତ ତଡ଼ା ଖାଇକି ଆସିଛ, ଆଉ ଦ୍ୱିତୀୟରେ ଏ ତମେ ହେଉଛ ଭଡ଼ାଟିଆ ଗୁଣ୍ଡା, ତମ ପାଖରେ ଏତେ ପଇସା କେଉଁଠୁ ଆସିଲା? ତାଙ୍କୁ 1000 ଟଙ୍କା ଦେଉଛ, ମୋତେ 10,000 ଟଙ୍କା ଦେବ? ନାରାୟଣ ନାରାୟଣ ନାରାୟଣ, ଏ କଥା ଯଦି ପୋଲିସ ଜାଣିବେ,
ବାହାରେ ଲୋକ ଯେମିତି ଚର୍ଚ୍ଚା କଲେ ପୋଲିସ ମଧ୍ୟ ତମ ପିଠିରେ ସେଇଭଳି ଚର୍ଚ୍ଚା। ମୋ ବୋଉଲୋ ବିଶ୍ୱାସ କରେନି ବାବାଜୀ ଯୋଉ ମାଡ଼ ମୋତେ ବାନ୍ଧିକି ବାଡ଼େଇଲେ ବାଡ଼େଇଲେ ତ ବାଡ଼େଇଲେ ମୋ ହାତକୁ ଭାଙ୍ଗିଦେଲେ ମୋ ହାତ ଭାଙ୍ଗି ଯାଇଛି। ମୋ ବୋଉ ମୋ ଓଷା ଉପାସ କରୁଥିଲା ବୋଲି ସବୁଠି ବଞ୍ଚିକି ଆସିଲି। ମୋ ପ୍ରାଣ ବଞ୍ଚିଗଲା କେନ ପ୍ରାଣଟା ଚାଲି ଯାଇଥାନ୍ତା ମୁଁ ମରିଯାଇଥାନ୍ତି। ଦୌଡ଼ିକି କିଲିକା ଛାଇକି ଆଜ୍ଞା ପଳେଇ ଆସିଛି। ନାରାୟଣ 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 ନାରାୟଣ। ଆଚ୍ଛା ମୋତେ ଗୋଟିଏ କଥା କୁହ, କହୁନାହାନ୍ତି ତୁମକୁ ଏ ଗାଁ ଲୋକ କାହିଁକି ପିଟିଲେ? ତୁମକୁ ତୁମେ ତ ଯାଇଥିଲ ଭଲ କାମ କରିବାକୁ, ହେଲେ ଗାଁ ଲୋକ କାହିଁକି ତୁମକୁ ପିଟିଲେ? ଆଚ୍ଛା ଜେରୁଆ ଗୋସାଇଁ ମୋ କଥାଟେ ଶୁଣିଲ, ମୁଁ ତ ସେମାନଙ୍କୁ ସେମାନଙ୍କ ଟଙ୍କା ବାଣ୍ଟିବାକୁ ଯାଇଥିଲି, ଅଥଚ ସେମାନେ ମୋତେ ଚିହ୍ନି ପାଇଲେନି, ସେମାନେ ମୋତେ ଟଙ୍କା ନ ନେଇକି ଗୋଟେ ପିଟିଲେ ପିଟିଲେ ଯେ ମୋ ହାତକୁ ବାଡ଼େଇକି ଭାଙ୍ଗିଦେଲେ। ନାରାୟଣ ନାରାୟଣ ନାରାୟଣ। ଇଏ ତମେ କୋଉ ଭଲ କାମ କଲ ଯେ ସିଏ ତମ ହାତ ଭାଙ୍ଗିଲେ? ତମେ ତ ଟଙ୍କା ବାଣ୍ଟିବାକୁ ଯାଇଥିଲ, ସିଏ ତମ ହାତ ଭାଙ୍ଗିଲେ। ନାରାୟଣ ନାରାୟଣ, ତମେ ଏ ପଦ୍ମପୁର ଲୋକଙ୍କୁ ଚିହ୍ନି ନା ଆଉ? ନାରାୟଣ ନାରାୟଣ, ତମେ କୋଉ ପାଟିରୁ ଆସିଛ? ମୁଁ ମାନେ କୋଉ ଯାତ୍ରା ପାଟିରୁ ଅଛ? ତମେ ଗେରୁଆ ଫେରୁଆ ପିନ୍ଧିଛ ତ? ମୁଁ ନାରାୟଣ ନାରାୟଣ ନାରାୟଣ। ଆହେ ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି, ଏ ତୁମେ ତ ଯାତ୍ରା ପାର୍ଟିରୁ ତଡ଼ା ଖାଇକି ଆସିଛ, ଏପଟରେ ଭଡ଼ାଟିଆ ଗୁଣ୍ଡା, ଇଏ ତମ ପାଖରେ ଏତେ ପଇସା କୋଉଠୁ ଆସିଲା ଲୋକଙ୍କୁ ବାଣ୍ଟୁଛ? ତମେ ତ ନିଜେ ଚଳିବାକୁ ପଇସା ନାହିଁ, ପୁଣି ପୁଣି ନିର୍ବାଚନ ଦିନ, ନିର୍ବାଚନ ଦିନ ଯଦି ତମେ ଟଙ୍କା ବାଣ୍ଟିବ ଲୋକ ତମକୁ ଚର୍ଚ୍ଚା କରିବେନି, ଶୀଘ୍ର ଏ ସ୍ଥାନରୁ ଛାଡ଼ି ପଳେଇ ଯା, ନହେଲେ ଲୋକ ତ ଯାହା ଚର୍ଚ୍ଚା କଲେ ଇଏ ପୋଲିସ ବାଲା ବାନ୍ଧିକି ନେଇକି ଭଲେ କି ଚର୍ଚ୍ଚା କରିବେ। ପିଟିବେ ରଖ, ବୁଝିଲ କି? ଗେରୁଆ ଗୋସାଇଁ ଶୁଣ, ମୋ ନିଜ ଅର୍ଜିତ ଟଙ୍କା ମୁଁ କ'ଣ ବାଣ୍ଟିବାକୁ ଯାଇଥିଲି? ଆଉ ଆମ ନେତା ମୋତେ ପଇସା ଦେଲେ, ଟଙ୍କା ଦେଲେ, ଭୋଟର ତାଲିକା ଦେଲେ, କହିଲେ ଯା ମୁଣ୍ଡ ପିଛା 2000 ବାଣ୍ଟିବୁ, ମୁଁ 2000 କ'ଣ ବାଣ୍ଟିଲି? 1000 ଟଙ୍କା ଲେଖେ ଦେଲି, ଆଉ 1000 ଟଙ୍କା ଲେଖେ ମୋ ପକେଟରେ ପୁରେଇଲି, ଟଙ୍କା ନ ନେଇ ମୋତେ ପିଟିଲେ ତ ପିଟିଲେ, ମୋ ମେଡ଼ିକାଲରେ ମୋ ପଇସା ଦିଗ ସବୁ ଗଲା। ନାରାୟଣ ନାରାୟଣ ନାରାୟଣ, ଟଙ୍କା ବାଣ୍ଟୁଥିଲ ତ ମାଡ଼ ଖାଇଲ, ଇଏ ମାଡ଼ କାହିଁକି ଖାଇଲ? ଦେଖନ୍ତୁ ଗେରୁଆ ଗୋସାଇଁ, ମୁଁ ଶୁଣିଥିଲି ପଦ୍ମପୁର ମାଟି ଭାରି ସ୍ୱାଭିମାନର ମାଟି, ଏଠି ବହୁତ ଭଲ ଲୋକ ଅଛନ୍ତି, ହେଲେ କହିଲେ କ'ଣ ଭୋଟ ବେଳେ ପଇସା ଦେବ, ଆଉ ଭୋଟ ସରିବା ପରେ 5 ବର୍ଷ ପର୍ଯ୍ୟନ୍ତ ଆମକୁ ଲୁଟିବ। ଆଜି ଜାଣିଲି ପ୍ରକୃତରେ ଏମାନେ ସ୍ୱାଭିମାନୀ ଲୋକ। ଏଠି ବାବାଜୀ କାହାକୁ ଟଙ୍କା କିଏ ଫେରାଏ? ଏମାନେ ଟଙ୍କା ମୋତେ ଫେରାଇଲେ ପୁଣି ଖୋପିଲେ, ଯାଉଛନ୍ତି ପଳେଇବେ, ଆପଣ କାହାକୁ କିଛି କହିବେନି, ମୁଁ ଯାଉଛି। ନାରାୟଣ ନାରାୟଣ, କୁଆଡ଼େ ଚାଲିଯିବ ବସିଛ? ତମେ ଏଇଠି ରୁହ। ନାରାୟଣ ନାରାୟଣ ନାରାୟଣ, ଆରେ ତମେ କୁଆଡ଼େ ଯିବ? ସେପଟରେ ପୋଲିସ ଜଗିଛି, ଏପଟରେ ଜନତା ଜଗିଛି, ଇଏ ଜନତାଙ୍କ ଠୁ ତ ଯା ଖୋବଣା ଖାଇଲ ଖାଇଲ, ଏପଟରେ ପୋଲିସ ମାମୁଁ ବାନ୍ଧି ନେଇକି ଥାନାରେ ବି ଦେବେ। ନାରାୟଣ ମୁଁ କାନ୍ଧରୁ ତମେ ଗୋଡ଼ ତଳେ ପଡୁଛି। ନାରାୟଣ ତମର ଗାଲୁଆ ପ୍ରକୃତି ଜୀବନ। ନାରାୟଣ ନାରାୟଣ ଶୁଣ, ମୁଁ ତ ଗୋଡ଼ ତଳେ ଯାଉଛି, କାନ୍ଧରିକି ବସୁଟଉଛି, ଗୋଟେ ହାତ ଭାଙ୍ଗି ଯାଇଛି ବୋଲି କାନ୍ଧରି ପଡ଼ୁନି, ଗୋଟେ ହାତରେ କାନ୍ଧରୁଛି, ମୋତେ ଛାଡ଼ିଦେବ, ମୁଁ ଗୋଡ଼ ତଳେ ପଡୁଛି। ନାରାୟଣ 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 ନାରାୟଣ, ଇଏ ତମ ଭଳିଆ ଦେଶଦ୍ରୋହୀ, ଏ ତମ ଭଳିଆ ଦେଶଦ୍ରୋହୀ ଯେଉଁଦିନ ମରିବେ ସେଦିନ ଦେଶରୁ ଏ ଦୁର୍ନୀତି ଅନୀତି ହଟିବ। ତମେ ନେତାଙ୍କ ଠାରୁ ଗୋଟିଏ ଦିନ ଟଙ୍କା ଆଣିବ, ଆଉ ଜନତାଙ୍କ ଠାରୁ 5 ବର୍ଷ ଲୁଟି ନେଇ ନେତାଙ୍କୁ ଭେଟିଦେବ। ତମେମାନେ ହେଉଛ ସମାଜର ଜଣେ ଦୁର୍ନୀତିର କ୍ୟାନ୍ସର ରୋଗ। ନାରାୟଣ ନାରାୟଣ ନାରାୟଣ, ତୁମକୁ ଶାସ୍ତି ଦିଆଯିବ, ତୁମକୁ ଶାସ୍ତି ନିଦିଆ ନ କଲେ ଏ ସମାଜରେ ଏମିତି ଦୁର୍ନୀତି ବଢ଼ି ଚାଲିଥିବ, ଅନୀତି ବଢ଼ି ଚାଲିଥିବ। ନାରାୟଣ ନାରାୟଣ ନାରାୟଣ। ଦେଖ ଗେରୁଆ ଗୋସାଇଁ, ମୋତେ ଜନତା ମାରିଦେବେ, ମୋତେ ଆଉ ଛାଡ଼ିବେନି, ସିଆଡ଼ୁ ହୋହାଲା ପକେଇଲେନି, ସେପଟୁ ହୋହାଲା ପକେଇଲେନି, ମୁଁ ବିକଳି ଆଇକି ଦୌଡ଼ିକି ପଳେଇଲି, ତମ ପାଦ ତଳେ ଧରୁଛି, କାନ୍ଧରେ ବସ। ନାରାୟଣ ନାରାୟଣ ଉପନିର୍ବାଚନ ଚାଲେ,
मदपी कर्मी झूले उपनिर्वाचन चले मदपी कर्मी झूले हे जनता भाग्य विधाता तुम आंगुली कहिब कथा तुम आंगुली कहिब कथा किए दिए टंका माउस मत किए भरुछंति मनरे द्वंद के मागे भोट करिणी किए भोट मागे देन गाड़ी ठंडा ठक कजल पातिया भद्र लोक हो उपनिर्वाचन चले मदपी कर्मी झूले जनता भाग्य विधाता तुम आंगुली कहिब कथा तुम आंगुली कहिब कथा तुम आंगुली कहिब कथा नारायण नारायण अननी पोड़ा एति सहज बदी तुम एटी गीत गाऊ था गेरुआ गोसाई मुझे नारायण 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 पद्मपुर चले निर्वाचन नारायण नारायण।